କ୍ଷୁଦ୍ର ଗଳ୍ପ ଅଦୃଷ୍ଟ ମୁହୂର୍ତ୍ତ ଲେଖକ ମନୋଜ ଦାସ। ଘଟଣାଟି ଘଟିଥିଲା ସ୍ୱାଧୀନତା ଲାଭର ବହୁ ପୂର୍ବରୁ, ଏପରି ଏକ ଯୁଗରେ ଯେତେବେଳେ ଫୁଲ୍ ପ୍ୟାଣ୍ଟ, ନେକ୍ଟାଇ ଇତ୍ୟାଦି ବସ୍ତୁ ଇହ ଜଗତରେ ଜଣେ କିରାଣୀ ପକ୍ଷରେ ଥିଲା ସର୍ବଶେଷ ସ୍ୱପ୍ନ। ମେସର୍ସ ବୁଲ୍ ଆଣ୍ଡ ବୁଲ୍ବୁଲ୍ ଲିମିଟେଡ୍ର ସ୍ଥାନୀୟ ଶାଖାକୁ ନୂତନ ମ୍ୟାନେଜର ହୋଇ ଆସିଥିବା ମିଷ୍ଟର ଡାଟ୍ ଏମନ୍ତ ଯୁଗରେ ଘୋଷଣା କଲେ ଯେ ତଦୀୟ କାର୍ଯ୍ୟାଳୟର ସମସ୍ତ କିରାଣୀ ଫୁଲ୍ ପ୍ୟାଣ୍ଟ, ଫୁଲ୍ ସର୍ଟ ଓ ନେକ୍ଟାଇ ପହରଣ କରିବାକୁ ବାଧ୍ୟ। ଯେଉଁମାନେ ଆର୍ଥିକ କାରଣରୁ ଅସୁବିଧା ଅନୁଭବ କରିବେ ସେମାନେ ଆପଣାର ବୈତନିକ ଭବିତବ୍ୟରୁ ଅଗ୍ରିମ ଗ୍ରହଣ କରିପାରନ୍ତି। ଅଫିସର ଅନ୍ୟତମ ପୁରାତନ କିରାଣୀ ବାବୁ ଗୋପାଳଚନ୍ଦ୍ର ମହାନ୍ତି ପ୍ରମାଦ ଗଣିଲେ। ତାଙ୍କ ଚାକିରି ଜୀବନ ଭିତରେ ଯେତେ ବ୍ରାଞ୍ଚ ମ୍ୟାନେଜରଙ୍କୁ ସେ ଅଙ୍ଗେ ନିଭେଇଛନ୍ତି ସେ ସମସ୍ତଙ୍କର ପ୍ରୀତିଭାଜନ ହେବା ପାଇଁ ସେ ଚେଷ୍ଟା କରିଆସିଛନ୍ତି। ଭାଗ୍ୟକୁ ଏକଦା ଯୌବନ କାଳରେ ଚାକିରିରେ ଯୋଗଦାନ କରିବାର ଅବ୍ୟବହିତ ପରେ ଜନୈକ ବୃଦ୍ଧ କିରାଣୀଙ୍କର ଭବଲୀଳା ସମ୍ବରଣ ଜନିତ ଶୋକସଭାରେ ସେ ଏକା ନିଶ୍ୱାସରେ ରେ ଆତ୍ମନ୍ ନିଦ୍ରା ପରିହରି ଫେଡ଼ି ଚିନ୍ତାର ନୟନ କବିତାଟିକୁ ଶୋକାଶ୍ରୁପାତ ସହଯୋଗେ ଆବୃତ୍ତି କରିପକାଇଥିବା ଯୋଗୁଁ ପରବର୍ତ୍ତୀ କାଳର ସମସ୍ତ ବକ୍ତୃତାଗତ ଦାୟିତ୍ୱ ତାଙ୍କରି ଉପରେ ନ୍ୟସ୍ତ ହେବାର ଏକ ପରମ୍ପରା ତିଆରି ହୋଇଯାଇଥାଏ। ଏହାର ସୁଯୋଗ ନେଇ ନୂତନ ବ୍ରାଞ୍ଚ ମ୍ୟାନେଜରମାନଙ୍କୁ ସ୍ୱାଗତ କରିବା ନିମନ୍ତେ ଅନୁଷ୍ଠିତ ହେଉଥିବା ସଭାମାନଙ୍କରେ ସେ ବିଚକ୍ଷଣ ଭାବରେ ସେମାନଙ୍କର ଦୃଷ୍ଟି ଆକର୍ଷଣ କରିନିଅନ୍ତି। ତେଣିକି ସାହେବମାନେ ସେମାନଙ୍କର ପ୍ରଥମ ପ୍ରୟୋଜନ ବୋଧରେ ହିଁ ଡାକ ଛାଡ଼ନ୍ତି, ହେଲୋ ମିଷ୍ଟର ଗୋପାଲ ଅଥବା ମିଷ୍ଟର ଗୋପାଲ। ଅବଶ୍ୟ ସାହେବମାନଙ୍କର ଏହି ବିଦାୟ ସଭା ବା ସ୍ୱାଗତ ସଭା ସମୂହରେ ଭାଷଣ ଦେବାର ବିପଦ ମଧ୍ୟ କମ୍ ନୁହେଁ। ଉଦାହରଣ ସ୍ୱରୂପ, ଥରେ ଜଣେ ଇଙ୍ଗ ଭାରତୀୟ ବ୍ରାଞ୍ଚ ମ୍ୟାନେଜରଙ୍କ ବିଦାୟ ସଭାରେ କୋହ ସମ୍ବରଣ କରିବା ଭଳି ଛେପ ଢୋକି ଢୋକି ଇଂରେଜୀରେ ଭାଷଣ ଦେବାକୁ ଯାଇ ଶୋକାବହ ବିଦାୟ ଯାତ୍ରା ସ୍ୟାଡ୍ ଡିପାର୍ଚର୍ ସ୍ଥାନରେ ଦୁଇ ଚାରି ଥର ଶୋକାବହ ମହାଯାତ୍ରା ସ୍ୟାଡ୍ ଡିମାଇଜ୍ ବୋଲି କହି ପକାଇଥିଲେ। ପରେ ଯେତେ ଜିଭ କାମୁଡ଼ିଲେ ବି ଆଉ କିଛି ସୁଫଳ ମିଳିବାର ଆଶା ନଥିଲା। ଦୁଇ ବର୍ଷ ଉତ୍ତାରୁ ସେହି ଇଙ୍ଗ ଭାରତୀୟ ମ୍ୟାନେଜର ପୁନରାୟ କଟକ ବଦଳି ହୋଇ ଆସି ଗୋପାଳବାବୁଙ୍କର ଉଚ୍ଛ୍ୱସିତ ସ୍ୱାଗତ ଭାଷଣ ସତ୍ତ୍ୱେ ତାଙ୍କୁ ଏପରି ଭାବରେ କଥାରେ କଥାରେ ଅପଦସ୍ଥ କରିବାକୁ ଲାଗିଲେ ଯେ ତାଙ୍କୁ ଅନେକ ଥର ତାଙ୍କ ସହକର୍ମୀମାନଙ୍କ ଆଗରେ ମିଛରେ ଆଖିରେ ପୋକ ପଡ଼ିଯାଇଛି ବୋଲି କହିବାକୁ ହୋଇଛି। ଡାଟ୍ ସାହେବଙ୍କ ଉପରୋକ୍ତ ଆଦେଶ ଜାରି ହେବା ପରେ କିନ୍ତୁ ତାଙ୍କର ମନେ ହେଉଥିଲା, ବର୍ଷ ବର୍ଷ ବ୍ୟାପୀ ମ୍ୟାନେଜରମାନଙ୍କର ମନୋରଞ୍ଜନ କରିବା ସକାଶେ ଯେତେ ସାଧନା ସେ କରିଛନ୍ତି ସବୁ ବୃଥା। ଏକଦା ଡାଇସନ୍ ସାହେବ ବୋଲି ଜଣେ ଇଂରେଜ ମ୍ୟାନେଜର ଥିଲେ। ବୃକ୍ଷାରୂଢ଼ ବୃହଦାକାର ମର୍କଟ ପଲ ଦେଖିବା ନିମନ୍ତେ ତାଙ୍କର ତୀବ୍ର ଅଭିଳାଷ ଥିବାର ଜାଣିପାରି ଗୋପାଳବାବୁ ପ୍ରତ୍ୟେକ ରବିବାରରେ ଖଣ୍ଡିଏ ସାଇକେଲ ଧରି ପାର୍ଶ୍ୱବର୍ତ୍ତୀ ଗ୍ରାମାଞ୍ଚଳକୁ ଯାଇ ମର୍କଟ ସନ୍ଧାନ କରୁଥିଲେ। ଡାଇସନ୍ ସାହେବ ସୁସମ୍ବାଦ ବାବୁ ସୁସମ୍ବାଦ ବୋଲି କହି ଘୋଡ଼ାରେ ଚଢ଼ି ବସୁଥିଲେ ଓ ସେମାନଙ୍କର ଅବସ୍ଥିତି ନିର୍ଣ୍ଣୟ କରି ଡାଇସନ୍ ସାହେବଙ୍କୁ ଖବର ଦେଉଥିଲେ। ନିଜର ଶଗଡ଼ ଜାତୀୟ ସାଇକେଲଟିକୁ ଆପ୍ରାଣ ପ୍ୟାଡେଲ କରି କରି ଜଳଦ୍ଘର୍ମ ଭାବରେ ଗୋପାଳ ବାବୁ ତାଙ୍କୁ ବାଟ କଢ଼ାଉଥିଲେ। ନିଶାର୍ଦ୍ଧରେ ପଦଚାରଣା କରିବା ଆଉ ଜଣେ ସାହେବଙ୍କର ଅଭ୍ୟାସ ଥିଲା। ଗୋପାଳବାବୁଙ୍କ ପ୍ରତି ତାଙ୍କର ଅତ୍ୟଧିକ ଅନୁଗ୍ରହ ଯୋଗୁଁ ସେ ନିଶାର୍ଦ୍ଧରେ ସାଥୀ ରୂପେ ତାଙ୍କୁ ହିଁ ନିର୍ବାଚନ କରିଥିଲେ। ପୌଷ ନିଶିଥରେ ସାହେବ ବିଲାତି ଗରମ ସ୍ୟୁଟ୍ ପରିହିତ ହୋଇ ଚୁରୁଟ ଟାଣି କାଠଯୋଡ଼ି କୂଳ ପରିକ୍ରମା କରୁଥିଲେ। ତାଙ୍କ ପଶ୍ଚାତରେ ଶୀତରେ ଠକ୍ ଠକ୍ କମ୍ପମାନ ହୋଇ ଗୋପାଳବାବୁ ଶ୍ୱାନଗଣଙ୍କ ଜିଜ୍ଞାସୁ ଚିତ୍କାରର ଉତ୍ତର ଦେଉଁ ଦେଉଁ ବାଟ ଚାଲୁଥିଲେ। ସବୁ ବୃଥା, ସବୁ ବୃଥା,
ଆଜି ଗୋପାଳ ବାବୁ ନିଜ ମନକୁ ମନ ଦୀର୍ଘଶ୍ୱାସ ଛାଡ଼ି କହି ହେଉଥିଲେ। ଉପରୋକ୍ତ ସାହେବମାନେ ଅବଶ୍ୟ ତାଙ୍କ ନାମରେ ବହୁତ ହୃଦୟଗ୍ରାହୀ ମନ୍ତବ୍ୟମାନ ଦେଇଯାଇଛନ୍ତି, ତଥାପି ସବୁ ବୃଥା, କାରଣ ଫୁଲ୍ ପ୍ୟାଣ୍ଟ ନେକ୍ଟାଇ ନ ପିନ୍ଧିଲେ ଡାଡ୍ ସାହେବ ସନ୍ତୁଷ୍ଟ ହେବ ନାହିଁ। ଡାଡ୍ ସାହେବ ସନ୍ତୁଷ୍ଟ ନହେଲେ ନିକଟରେ ଯେଉଁ ସୁପରିନଟେଣ୍ଡେଣ୍ଟ ପଦଟି ସୃଷ୍ଟି ହୋଇଛି, ସମସ୍ତ ଯୋଗ୍ୟତା ସତ୍ତ୍ୱେ ଗୋପାଳ ବାବୁ ସେ ପଦକୁ ଉନ୍ନୀତ ହେବେ ନାହିଁ। ଡାଡ୍ ସାହେବ ହେଲେ କମ୍ପାନୀର ପ୍ରଧାନ ଅଂଶୀଦାର ମିଷ୍ଟର ବୁଲ୍ଙ୍କର ଅତ୍ୟନ୍ତ ପ୍ରିୟ ପାତ୍ର, ଅତଏବ ତାଙ୍କ ମନ ଇଚ୍ଛା ସେ ଯାହା କିଛି କରିପାରନ୍ତି। ଗୋପାଳ ବାବୁଙ୍କ ବିମର୍ଷ ଆଖି ଆଗରେ ତାଙ୍କର ଅତି ପରିଚିତ ଅଫିସର ଚେହେରା ବଦଳିବାକୁ ଲାଗିଲା। ତାଙ୍କ ବାଲ୍ୟବନ୍ଧୁ ଓ ଅଫିସରେ ଆମୂଳ ସହକର୍ମୀ ବିଧାନ ବାବୁ ଧୀରେ ଧୀରେ ସାହେବ ପୋଷାକ ଅଭ୍ୟାସ କରିନେଲେ। ଖରାରୁ ଚନ୍ଦାମୁଣ୍ଡକୁ ବଞ୍ଚାଇବା ନିମନ୍ତେ ସେ ଅବଶ୍ୟ ପୂର୍ବରୁ ସୋଲୋ ଟୋପି ବ୍ୟବହାର କରୁଥିଲେ, ତାପରେ କେବଳ ନେକ୍ଟାଇଟି ଧୋତି ପଞ୍ଜାବୀ ଉପରେ ଦିନେ ଦୁଇ ଦିନ ଗୋପନରେ ଭିଡ଼ିବାର ଅଭ୍ୟାସ କଲେ, ତାପରେ ପ୍ୟାଣ୍ଟ ସାର୍ଟ ପିନ୍ଧିନେଲେ। ଷ୍ଟେନୋ ମୁରଲୀଧର ବାବୁ ଫୁଲ୍ ପ୍ୟାଣ୍ଟ ଓ ପାଇଜାମା ଭିତରେ ବ୍ୟବଧାନ ଜାଣିନଥିବାରୁ ପ୍ରଥମ ଦିନ ପାଇଜାମା ଭିତରେ ସାର୍ଟ ପୁରାଇ ଅଫିସ ଆସି ଗୋଟିଏ ପ୍ରଚଣ୍ଡ ଧମକ ଖାଇ ସପ୍ତାହେ ଭିତରେ ପୁରା ସାହେବ ବନିଗଲେ। ମାନସିକ ସଙ୍କଟର ଏହି ପର୍ଯ୍ୟାୟରେ ଗୋପାଳ ବାବୁ ଆଉ ଏକ ଦୁଃସମ୍ବାଦ ପାଇଲେ। ସୁପରିଟେଣ୍ଡେଣ୍ଟ ପଦ ପାଇଁ ଡାଡ୍ ସାହେବ ଗୋଟିଏ ଇଣ୍ଟରଭ୍ୟୁ କରିବେ, ପ୍ରାୟ ସମାନ ବୟସ ଓ ସମାନ କାର୍ଯ୍ୟକାଳ ବିଶିଷ୍ଟ ପାଞ୍ଚ ଛଅ ଜଣ ମଧ୍ୟବୟସ୍କ କିରାଣୀ ଅଫିସରେ ରହିଥିବାରୁ ତାଙ୍କ ଭିତରୁ ଜଣକୁ ବାଛିବା ନିମନ୍ତେ ଡାଡ୍ ସାହେବଙ୍କ ମତରେ ଏହା ହିଁ ଏକମାତ୍ର ଉପାୟ। ଗୋପାଳ ବାବୁଙ୍କ ମନରେ ସୁପରିଟେଣ୍ଡେଣ୍ଟ ରୂପକ ଏକ ଅର୍ଦ୍ଧ ସାହେବୀ ଭବିଷ୍ୟତ ସକାଶେ ଯେଉଁ କ୍ଷୀଣ ଆଶା ରହିଥିଲା ତାହା ମଉଳିଗଲା। ଏକ ଦାରୁଣ ଯନ୍ତ୍ରଣାରେ ପୂର୍ଣ୍ଣ ହେଲା ସେହି ଶୂନ୍ୟ ସ୍ଥାନ। ତାଙ୍କର ଚିରାଚରିତ ଧୋତି ଓ ପଞ୍ଜାବୀ ସମନ୍ୱିତ ପରିଚ୍ଛଦ ଓ ତଦୁପଯୁକ୍ତ ବିନମ୍ର ଚାଲିଚଳନ ବର୍ତ୍ତମାନ ଭାଗ୍ୟଚକ୍ରର ଆକସ୍ମିକ ଘୂର୍ଣ୍ଣନରେ ଡାଡ୍ ସାହେବ କର୍ତ୍ତୃକ ରୀତିମତ ଔଦ୍ଧତ୍ୟ ବୋଲି ବିଚାରିତ ହେବ, ଅତଏବ ଇଣ୍ଟରଭ୍ୟୁରେ ଉପସ୍ଥିତ ହେବାର କୌଣସି ଯୁକ୍ତି ନାହିଁ। ତା ଛଡ଼ା ଇଣ୍ଟରଭ୍ୟୁ ପ୍ରତି ତାଙ୍କର ଏକ ହେତୁଯୁକ୍ତ ଆତଙ୍କ 25 ବର୍ଷ କାଳ ମନ ଭିତରେ ରହିଆସିଥିଲା। 25 ବର୍ଷ ତଳେ ଚାକିରିର ଅନ୍ୱେଷଣରେ ସେ ଅପେକ୍ଷାକୃତ ଏକ ବଡ଼ ପଦ ପାଇଁ ପ୍ରାର୍ଥୀ ହୋଇଥିଲେ। ବିଚାରକ ମଣ୍ଡଳୀର ଜଣେ ସଭ୍ୟ ତାଙ୍କୁ ପ୍ରଶ୍ନ କରିଥିଲେ, ହନଲୁଲୁ ସମ୍ପର୍କରେ କ'ଣ ଜାଣିଛ ବ୍ୟକ୍ତ କର। ପିଲାବେଳେ କୌଣସି ପରିକାହାଣୀରେ ଲୁଲୁ ନାମଧେୟ କ୍ଷୁଦ୍ରକାୟ ଭୂତଟିଏ ସମ୍ପର୍କରେ ଗୋପାଳ କେତେକ କଥା ଜାଣିଥିଲେ। ଅଗତ୍ୟା ଶବ୍ଦଟିର ପ୍ରଥମାର୍ଦ୍ଧ ହନକୁ ବାଦ ଦେଇ ଉଦ୍ବୃତ୍ତ ଅଂଶ ସମ୍ପର୍କରେ ତାଙ୍କର ସୁଚିନ୍ତିତ ଉତ୍ତର ସେ ଯଥାସାଧ୍ୟ ସାଧୁ ଶବ୍ଦରେ ପ୍ରଦାନ କଲେ ମଧ୍ୟ ଗମ୍ଭୀର ବିଚାରକ ମଣ୍ଡଳୀ ଭିତରୁ ବୋମା ବିସ୍ଫୋରଣ ସଦୃଶ ଯେଭଳି ସମବେତ ଅଟ୍ଟହାସ୍ୟ ଉଦ୍ଭବ ହେଲା, ସେଥିରେ ବିଦୀର୍ଣ୍ଣ ହୃଦୟ ଗୋପାଳ କୋଠରୀ ବାହାରକୁ ଛିଟିକି ପଡ଼ିଲେ। 25 ବର୍ଷ ପରେ ପୁଣି ହନଲୁଲୁ! ଗୋପାଳ ବାବୁ ବଡ଼ ହତାଶ ଚିତ୍ତରେ ସବୁ କଥା ତାଙ୍କ ସ୍ତ୍ରୀଙ୍କ ଆଗରେ ବର୍ଣ୍ଣନା କଲେ। ଶ୍ରୀମତୀ ମହାନ୍ତି କିନ୍ତୁ ତାଙ୍କୁ ବହୁତ ଉତ୍ସାହ ଦେଲେ। ଶ୍ରୀମତୀଙ୍କର ବାଲ୍ୟ ବାନ୍ଧବୀ ଜଣେ ସବ୍ ଡେପୁଟିଙ୍କୁ ବିବାହ କରିଥିଲେ ଓ ସେହି ସୂତ୍ରରେ ସାମୟିକ ଭାବରେ ଗୋଟିଏ ସ୍ୟୁଟ୍ ସଂଗ୍ରହ କରିବା ଥିଲା ତାଙ୍କ ପକ୍ଷରେ ଖୁବ୍ ସହଜ ବ୍ୟାପାର। କୋଠରୀର କବାଟ କିଳି ଅବଶେଷରେ ଶ୍ରୀମତୀଙ୍କ ନିର୍ଦ୍ଦେଶ ମତେ ଗୋପାଳ ବାବୁ ସ୍ୟୁଟ୍ ପରିଧାନ କଲେ। ଦର୍ପଣରେ ନିଜର ପ୍ରତିଫଳନ ଅବଲୋକନ କରି ସେ ହଠାତ୍ ବୁଝିପାରିଲେ କାହିଁକି 30 ବର୍ଷ ତଳେ ଏକଦା ତାଙ୍କର ଶ୍ରେଣୀ ଶିକ୍ଷକ ତାଙ୍କୁ ନିଜକୁ ଏକ ଗୋଟି ତରୁଣ ଷଣ୍ଢ ମନେକରି ଆତ୍ମକାହାଣୀ ଲେଖ ବୋଲି ରଚନାଟିଏ ବରାଦ କରିଥିଲେ।
ଯାହା ହେଉ, ପରଦିନ ସେହି ସିଉଟ୍ରେ ନିଜକୁ ଆବୃତ କରି ଇଣ୍ଟରଭ୍ୟୁରେ ଉପନୀତ ହେବା ନିମନ୍ତେ ସେ ଦୃଢ଼ ପରିକର ହେଲେ। ବହୁ ବୀରତ୍ୱପୂର୍ଣ୍ଣ ଐତିହାସିକ ଘଟଣାମାନ ମନେ ପକାଇ ସେ କ୍ରମେ ପ୍ରଚୁର ଆତ୍ମପ୍ରତ୍ୟୟ ସଂଗ୍ରହ କଲେ ମଧ୍ୟ। କିନ୍ତୁ ସେହି ଦିନଟିର ଗତାନୁଗତିକ ଅବସାନ ଅନ୍ତେ ମଧ୍ୟରାତ୍ରିରେ ଏକ କରୁଣ ଚିତ୍କାରରେ ତାଙ୍କ ନିଦ୍ରା ତୁଟିଗଲା। ସେ ଉଠିପଡ଼ି ବୁଝିଲେ ଚିତ୍କାରଟିର ରଚୟିତ୍ରୀ ହେଲେ ତାଙ୍କର ସ୍ତ୍ରୀ। ଉଦ୍ଗତ ଅଶ୍ରୁ ସମ୍ବରଣ କରି ଶ୍ରୀମତୀ ମହାନ୍ତି କାରୁଣ୍ୟର କାରଣ ବର୍ଣ୍ଣନା କଲେ ଏହିପରି। ସେ ସ୍ୱପ୍ନରେ ଦେଖିଲେ ଯେ ତାଙ୍କର ସ୍ୱାମୀ ଗୋଟିଏ ସୁନ୍ଦର ମୁଲାୟମ କୃଷ୍ଣବର୍ଣ୍ଣର ଫୁଲ୍ ପ୍ୟାଣ୍ଟ ଓ ସାର୍ଟ କୋଟ୍ ପିନ୍ଧି କଳା ଚକ୍ଚକ୍ ନେକ୍ଟାଇଟିଏ ନାଇ ସହଗର୍ବରେ ନିଜସ୍ୱ ମୁଣ୍ଡଟି ଟୁଙ୍ଗାରିବାକୁ ଉଦ୍ୟତ ହେଉଛନ୍ତି। କିନ୍ତୁ ହାଏ ବିଧାତା, ମୁଣ୍ଡଟି ହିଁ ତାଙ୍କର ନାହିଁ। ଦୁଇ ଚାରିଟି ଦୁର୍ବୋଧ୍ୟ ଇଂରାଜୀ ଶବ୍ଦ କହି ଆଧୁନିକ ମତରେ ସ୍ୱପ୍ନର କିଛି ଅର୍ଥ ନାହିଁ ବୋଲି ଶ୍ରୀମତୀଙ୍କର ହୃଦୟଙ୍ଗମ କରାଇବା ସକାଶେ ଗୋପାଳବାବୁ ଉଦ୍ୟମ କଲେ ସିନା, ସଂଗୃହୀତ ଆତ୍ମପ୍ରତ୍ୟୟତକ କିନ୍ତୁ ଏଥୁଅନ୍ତେ ସେ ହରାଇ ବସିଲେ। ଶ୍ରୀମତୀ ମଧ୍ୟ ସ୍ୱପ୍ନର ଆଧୁନିକ ବ୍ୟାଖ୍ୟାକୁ ବିଶେଷ ପସନ୍ଦ ନକରି ତାଙ୍କ ଦୃଷ୍ଟ ସ୍ୱପ୍ନ ଯେ ଅଶୁଭ ସୂଚକ ଏ ଧାରଣାରେ ଅଟଳ ରହିଲେ। ପ୍ରଭାତ ହେଲା। ସମୟର ଦୁର୍ନିର୍ବାର ଗତିରେ ଦିନ 9ଟା ମଧ୍ୟ ଆସି ବାଜିଲା। ଅନ୍ୟମନସ୍କ ଭାବରେ ଖିଆପିଆ ଶେଷ କରି ନେଇ କୋଠରୀ କିଳି ଦାରୁଣ ଗରମ ଭିତରେ ସବ୍ ଡେପୁଟିଙ୍କ ସ୍ତ୍ରୀ ବିଶେଷ ଶ୍ରଦ୍ଧା ସହକାରେ ଦେଇଥିବା ପସମ ସୁଟ୍ଟିକୁ ବହୁ ସମୟ ଟଣାଓଟରା କରି ଗୋପାଳବାବୁ ପରିଧାନ କଲେ। ଶ୍ରୀମତୀଙ୍କ ନିର୍ବାକ ମୁଖମଣ୍ଡଳରୁ ନିଜର ଭାବଦ୍ୟୋତକ ବେନି ନୟନକୁ ଫେରାଇ ଆଣି ତତ୍ପରେ ସେ ଝଡ଼ ଭଳି ବାରନ୍ଦାକୁ ବାହାରି ଆସିଲେ। କିନ୍ତୁ ତାଙ୍କର କ୍ଷିପ୍ର ଗତି ପରମୁହୂର୍ତ୍ତରେ ହିଁ ପ୍ରଶମିତ ହୋଇଗଲା। ତାଙ୍କର 3 ବର୍ଷର ସାନ ଝିଅଟି, ଯିଏକି ନିମଗ୍ନ ଚିତ୍ତରେ ବାରନ୍ଦାରେ ଖେଳୁଥିଲା, ସେ ହଠାତ୍ ପିତାଙ୍କର ବଦନକୁ ଚାହିଁ ତାଙ୍କର କଳେବରର ସମଗ୍ର ଅଂଶ ଉପରେ ଆଖି ପଡ଼ିଯିବାରୁ ପରିଚୟ ଓ ଅପରିଚୟର ଏକ ଅନନୁଭୂତ ସନ୍ଧିକ୍ଷଣରେ ଉପନୀତ ହୋଇ ଭୋକିନା ରଡ଼ି ଛାଡ଼ି କାନ୍ଦି ଉଠିଲା। ସେହି ମୁହୂର୍ତ୍ତରେ ପୁଣି ତାଙ୍କର ଅତ୍ୟନ୍ତ ଅନୁଗତ କୁକୁରଟି ମଧ୍ୟ ଖାଉନ୍ଦଙ୍କର ନିରୀହ କଳେବରକୁ ଗ୍ରାସ କରି ରହିଥିବା ସେହି କୃଷ୍ଣକାୟ ରାହୁ ଉଦ୍ଦେଶ୍ୟରେ ଭୁକିବାକୁ ଆରମ୍ଭ କରିଦେଲା। ରାସ୍ତା ସେପାରିର ପରିଚିତ ପାନ ଦୋକାନୀଟି ବିସ୍ମୟ ବିହଳ ଦୃଷ୍ଟିରେ ଚାହିଁ ରହିଥିଲା। ଗୋପାଳବାବୁ ମୁହୂର୍ତ୍ତେ ଅଟକି ରହିଲେ। ତାପରେ ଦୁଇ ଗୁଣ କ୍ଷିପ୍ର ଗତିରେ ନିଜ କୋଠରୀରେ ପ୍ରବେଶ କରି ବିନା ବାକ୍ୟବ୍ୟୟରେ ପୁନରାୟ ନିଜର ଗତାନୁଗତିକ ଧୋତି ପଞ୍ଜାବୀ ପରିଧାନ କରି ଅଫିସ ଅଭିମୁଖେ ବାହାରିଗଲେ। ଶ୍ରୀମତୀ ମହାନ୍ତି ପଣତ କାନିରେ ନିଜ ଆଖି ପୋଛିଲେ, କିଛି କହିଲେ ନାହିଁ। ଇଣ୍ଟରଭ୍ୟୁ ଉପଲକ୍ଷେ ସେଦିନ ଅଫିସର ବାତାବରଣ ଥିଲା ଅସ୍ୱାଭାବିକ। ସଭିଏଁ ଆସିଥିଲେ ସ୍ୟୁଟ୍ ପିନ୍ଧି, ନିଜର ପ୍ରାଚୀନ ପରିଚ୍ଛଦରେ ଗମ୍ଭୀର ହୋଇ ଗୋଟିଏ କୋଣରେ ବସି ରହିଥିଲେ ଗୋପାଳବାବୁ। ସେ ଅନୁଭବ କରୁଥିଲେ ଏକ ପ୍ରକାର ସ୍ଥବିର ପ୍ରଶାନ୍ତି, ଯାହା ଆସିଥାଏ ଉତ୍ତେଜନାର ସର୍ବାଧିକ ଅନୁଭୂତି ପରେ। ସ୍ୟୁଟ୍ ବିଭୂଷିତ ଏକ ଏକ ସହକର୍ମୀ ଡାଟ ସାହେବଙ୍କ ରୁମ୍ ଭିତରୁ ସ୍ୱ ସ୍ୱ ହୃଦଯନ୍ତ୍ର ଉପରେ କରସ୍ଥାପି ବାହାରି ଆସୁଥାନ୍ତି। ଯଥା ସମୟରେ ଡାକ ପଡ଼ିଲା ଗୋପାଳବାବୁଙ୍କୁ। ସେ ପଶିଯିବା ମାତ୍ରେ ଡାଟ ସାହେବ ଗର୍ଜି ଉଠିଲେ, କେଉଁ ସାହସରେ, କେଉଁ ସାହସରେ ତମେ! ଉତ୍ତେଜନାରେ ସେ ଧମକପୂର୍ଣ୍ଣ ବାକ୍ୟଟି ମଧ୍ୟ ଶେଷ କରିପାରିଲେ ନାହିଁ। ନିଷ୍ପନ୍ଦ ଭାବରେ ଛିଡ଼ା ହୋଇ ରହିଥିଲେ ଗୋପାଳବାବୁ। 25 ବର୍ଷ ବ୍ୟାପୀ ସଚେତନ, ଅର୍ଦ୍ଧଚେତନ ଓ ଅଚେତନ ଭାବରେ ସଞ୍ଚିତ ନିଜ ଅଭ୍ୟନ୍ତରରେ ଅଭିଜ୍ଞତାର ଗହ୍ୱର ଭିତରୁ ଚମକି ଆସୁଥିଲା ଏକ ଅଭାବନୀୟ ଦିଗ୍ଦର୍ଶନ, ଏକ ସ୍ୱତଃସ୍ଫୃତ ପ୍ରେରଣା, ଯାହା ସମ୍ପର୍କରେ ମୁହୂର୍ତ୍ତକ ତଳେ ବି ସେ ଅବହିତ ନଥିଲେ। ଧୀର ଓ ଦୃଢ଼ କଣ୍ଠରେ ସେ କହିଲେ, ସାର୍,
ମୁଁ ପାରିଲି ନାହିଁ। କିନ୍ତୁ କାହିଁକି ମୋର ହୁକୁମ କ'ଣ ଜଣାନଥିଲା। ପୁଣି ଗର୍ଜି ଉଠିଲେ ଡାଡ୍ ସାହେବ। ମୁଣ୍ଡ ନୁଆଇ ଗୋପାଳ ବାବୁ କହିଲେ, ଜଣାଥିଲା ସାର୍, କିନ୍ତୁ ବିବେକ ମୋତେ ବାଧା ଦେଲା। ବିବେକ, ଡାଡ୍ ସାହେବ ଜିଜ୍ଞାସୁ ଭାବରେ ଅନାଇଲେ। ଗୋପାଳ ବାବୁ କହିଲେ, ହଁ ସାର୍, ବିବେକ। କଥା ହେଲା, ମୋର ହାକିମ ଯେଉଁ ପରିଚ୍ଛେଦ ପରିଧାନ କରିବେ, ମୁଁ ମଧ୍ୟ ସେହି ପରିଚ୍ଛେଦ ପରିଧାନ କରିବି। ଏହା ମୋର ସଂସ୍କାରରେ ଗଲା ନାହିଁ। ମୋର ପରଲୋକଗତ ପିତୃଦେବ ମହୋଦୟ ଜଣେ ଆଦର୍ଶ କିରାଣୀ ଥିଲେ। ତାଙ୍କର ହଳେ ନିଶ ଥିଲା। ଯେବେ ସେ ଦେଖୁଥିଲେ ଯେ ତାଙ୍କ ନିଶର ଆକାର ପ୍ରକାର ସହିତ ନବାଗତ କୌଣସି ହାକିମଙ୍କ ନିଶ ମିଶିଯାଉଛି, ତେବେ ସେ ନିରବରେ ନିଜର ନିଶର ଢଙ୍ଗକୁ ବଦଳାଇ ଦେଉଥିଲେ। ଡାଡ୍ ସାହେବ ମୁହୂର୍ତ୍ତ କେତୋଟି ନିରବ ରହି ତତ୍ପରେ ନିଜର ଦୃଷ୍ଟି ନିବଦ୍ଧ କରିବା ସକାଶେ କାନ୍ଥମାନଙ୍କରେ ଗୋଟିଏ ଝିଟିପିଟିର ସନ୍ଧାନ କରୁ କରୁ ବଜ୍ରଗମ୍ଭୀର ସ୍ୱରରେ କହିଲେ, ତମେ ବର୍ତ୍ତମାନ ଯାଇପାର। ଯଥା ସମୟରେ ଇଣ୍ଟରଭ୍ୟୁର ଫଳ ପ୍ରକାଶ ପାଇଲା। ମେସର୍ସ ବୁଲ୍ ଆଣ୍ଡ ବୁଲବୁଲ୍ ଲିମିଟେଡ୍ର ସ୍ଥାନୀୟ ଶାଖାର ସୁପରିଟେଣ୍ଡେଣ୍ଟ ରୂପେ ଶ୍ରୀ ଗୋପାଳଚନ୍ଦ୍ର ମହାନ୍ତି ମନୋନୀତ ହେଲେ।